ଥାଏ କି ସେମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ମାନେ ଆପଣମାନେ ଜାଣିଛନ୍ତି ବହୁ ପାଠକ ଆପଣଙ୍କ ବିରୋଧରେ ବି ସମାନ ଅଭିଯୋଗ କିଛି କରନ୍ତି ଆପଣଙ୍କୁ ସିଧାସଳଖ ଭେଟିବା ସମ୍ଭବପର ହୁଏନି ସାଧାରଣ ଭକ୍ତଟିଏ ପାଇଁ ଆପଣଙ୍କ ଚାରିପାଖରେ ବି ଅନେକ ଲୋକ ଭକ୍ତ ଘେରିକି ଥାନ୍ତି ହୁଏତ ସରକାରଙ୍କ ପାଖରେ ନେତା ଥାନ୍ତି ଆପଣଙ୍କ ପାଖରେ ବି ଭକ୍ତ ଥାନ୍ତି ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଭେଟିବା ପାଇଁ ହେଲେ ସାଧାରଣ ଭକ୍ତଟିଏ କ'ଣ ଭେଟିପାରିବ ଆପଣ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଗୋଟାଏ ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ଉପରେ ବିରକ୍ତି ହୁଏ ନାହିଁ ପ୍ରତ୍ୟେକ ଲୋକଙ୍କୁ ସାନ୍ତ୍ୱନାର ବାଣୀ ଦିଏ ତାଙ୍କ ଦୁଃଖ କଷ୍ଟ ଟିକେ ଶୁଣିଲେ ଠାକୁରଙ୍କୁ ପ୍ରାର୍ଥନା କରେ ଏଇ ହେଉଛି ମୋର କାମ ଅପରାହ୍ନରେ ମୁଁ ଟିକେ ଆଶ୍ରମ କଥା ବୁଝିବି କି କ'ଣ ବୁଝିବି ତାକୁ ମଧ୍ୟ ଲୋକ କରେଇ ଦିଅନ୍ତିନି ପୁଣି ରାତି 9ଟା ପର୍ଯ୍ୟନ୍ତ ସେମିତି ବହିଯିବି ଏମିତି କରୁ କରୁ ବି ମୋର ନିଜର ପ୍ରାର୍ଥନା ଧ୍ୟାନ ଇଏ ସବୁ ପୁରା ବନ୍ଦ ହେଇଗଲା ଓଡ଼ିଶା